ହାଏ ଭିଉଅର୍ସ, ନମସ୍କାର। ଷ୍ଟାର ଓଡ଼ିଆକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ସବ୍ୟସାଚୀଙ୍କ ବିଷୟରେ କିଛି ନୂଆ ନୂଆ କଥା। ତ ଆପଣମାନେ ଜାଣିଥିବେ ଫ୍ରେଣ୍ଡସ୍, ସବ୍ୟସାଚୀ ଆମକୁ କୋଭିଡ଼ ସମୟରେ କିଭଳି ସାହାଯ୍ୟ କରିଛନ୍ତି, କେଉଁଠି ନେଇ କେଉଁଠି ପହଞ୍ଚାଇଛନ୍ତି, ଶ୍ରମିକ ଭାଇମାନଙ୍କୁ ବାହାରୁ ଆଣି ଓଡ଼ିଶା ଭଲ ଭାବରେ ଥଇଥାନ କରିଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ସେଲିବ୍ରିଟିଙ୍କ ନ୍ୟୁଜ୍ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫିଲ୍ମରେ ନୁହେଁ କି ଅଲିଉଡ଼ ଜଗତରେ ନୁହେଁ, ଯାହାକି ଲୋକଙ୍କ ମନରେ ହିରୋ ସାଜିଥିବା ସବ୍ୟସାଚୀ ଆଜି ଲକଡାଉନ୍ ପାଇଁ କ'ଣ କହୁଛନ୍ତି, ଆସନ୍ତୁ ଶୁଣି ନେବା। ବର୍ତ୍ତମାନ ପୁଣି ଥରେ ଲକଡାଉନ। ସେକେଣ୍ଡ ୱେଭ୍ ଏତେ ଭୟାନକ ହେବ ବୋଲି ଆମେ କେବେ କେହି ବି ଭାବିନଥିଲେ। ହେଲେ ଏଇ ସେକେଣ୍ଡ ୱେଭ୍ରେ କାହାର ଜୀବନ ନାହିଁ ତ କାହାର ଜୀବିକା ନାହିଁ। କୋଟି କୋଟି ପରିବାର ବର୍ତ୍ତମାନ କହିବାକୁ ଗଲେ ପୁରା ରାସ୍ତା ଉପରକୁ ପଳେଇ ଆସିଛନ୍ତି। ସେମାନଙ୍କର ସବୁ ସ୍ୱପ୍ନ, ସବୁ ସବୁ ଖୁସି ବର୍ତ୍ତମାନ ଛାରଖାର ହେଇଯାଇଛି। ଆଉ ଏଇଭଳିଆ ସମୟରେ ଆମ ସମସ୍ତଙ୍କ କର୍ତ୍ତବ୍ୟ ହେଉଛି କାହାର ଦୁଃଖ ଟିକେ ବାଣ୍ଟିବା ପାଇଁ ଚେଷ୍ଟା କରିବା। ହୁଏତ ଆମେ ତାଙ୍କୁ ସୁଖ ନ ଦେଇପାରୁ, କିନ୍ତୁ ଦୁଃଖ ବାଣ୍ଟିଲେ ଦୁଃଖ କମିଯାଏ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି, ଯେଉଁମାନଙ୍କ ମନ ଭିତରେ ଗୋଟେ ଇଚ୍ଛା ଶକ୍ତି ଅଛି ଯେ ହଁ, ମୁଁ କାହା ପାଇଁ କିଛି ଗୋଟେ କରିବା ପାଇଁ ଚାହୁଁଛି, ତାହେଲେ ସେମାନେ ଆଗକୁ ଆସନ୍ତୁ। ମୁଁ ସମସ୍ତଙ୍କୁ ଅପେକ୍ଷା କରିଛି। ଆମେ ମିଶିକିରି ବହୁତ ଭଲ କାମ କରିବା। ଗୋଟେ ଭଲେଣ୍ଟିୟର ମାନଙ୍କର ଗୋଟେ ଗ୍ରୁପ ତିଆରି କରିବା। ଏଇ ଗ୍ରୁପର କୌଣସି ସ୍ୱାର୍ଥ ରହିବ ନାହିଁ। କେବଳ ଗୋଟିଏ ଉଦ୍ଦେଶ୍ୟ ରହିବ, କେମିତି କାହାର ଦୁଃଖକୁ ଆମେ କମେଇବା, କେମିତି କାହା ପାଖରେ ଟିକେ ଚେଷ୍ଟା କରିବା ଖୁସି ପହଞ୍ଚେଇବା ପାଇଁ, କେମିତି ଏଇ ଯୋଉ କଷ୍ଟ ସମୟକୁ ଅତିକ୍ରମ କରିବା ପାଇଁ ତାକୁ ସାହାଯ୍ୟ କରିପାରିବା। ଏଇ ଗ୍ରୁପକୁ ଫର୍ମ କରିବା ପାଇଁ କୌଣସି ଡୋନେସନ ରହିବ ନାହିଁ, କୌଣସି ଆପଣଙ୍କଠୁ ଫିସ୍ ଆଶା କରିବା ନାହିଁ। କେବଳ ଗୋଟେ ଜିନିଷ ମୁଁ ଆଶା କରିବି, ଆପଣମାନଙ୍କର ସମୟ, ଆପଣମାନଙ୍କର ନିଷ୍ଠା, ଆପଣମାନଙ୍କର ହୃଦୟର ସହିତ କାହାକୁ ଖୁସି କରିବାର ଗୋଟେ ଇଚ୍ଛା। ଆଉ ଯଦି ଆପଣଙ୍କ ପାଖେ ସେ ଇଚ୍ଛା ଅଛି, ତାହେଲେ ଏଇ ଫର୍ମକୁ ଫିଲ୍ଅପ୍ କରନ୍ତୁ। କାଲିଠୁ ମୁଁ ଏଇ ଫର୍ମକୁ ଅନଲାଇନ ଛାଡ଼ିଥିଲି। ଆଜି ଭିତରେ ଅଲମୋଷ୍ଟ 5000 ପ୍ଲସ୍ ଲୋକମାନେ ଏଇଟାକୁ ଫିଲ୍ଅପ୍ କରିଛନ୍ତି। କିନ୍ତୁ ଏତେ ଅସୁବିଧା ଅଛି ଯେ ମତେ ଲାଗୁଛି ବର୍ତ୍ତମାନ ପ୍ରତ୍ୟେକ ମଣିଷକୁ ଗୋଟେ ଗୋଟେ ସମାଜସେବୀ ହେବା ଦରକାର, ଗୋଟେ ଗୋଟେ ଭଲେଣ୍ଟିୟର ହେବା ଦରକାର। ଏପର୍ଯ୍ୟନ୍ତ ପ୍ୟାଣ୍ଡାମିକ ଭିତରେ ଆମେମାନେ ବଞ୍ଚିଛେ ମାନେ ଆମେ କାହାକୁ ବଞ୍ଚେଇବା ଦରକାର। ଆମର ଜୀବନ ଅଛି ମାନେ ଆମେ ଗୋଟେ ଜୀବନ ବଞ୍ଚେଇବା ଦରକାର। ଦିନେ ନୁହେଁ, ମାସେ ନୁହେଁ, ବର୍ଷ ବର୍ଷ ଆମକୁ ଏକାଠି ଭଲ କାମ କରିବା ଦରକାର। Let's promise to do our best.